ରୁଚିକା ପାଇଁ କି ତାର ଯାହା ନ୍ୟାୟ ହବା କଥା ମିଳିବ, ମାନେ ସେ କ'ଣ ପାଇଁ ସୁଇସାଇଡ୍ କରିଛି ଆମେ ତ ଜାଣୁ ନା କି। ସମସ୍ତେ କହୁଛନ୍ତି କି ରାଗିଙ୍ଗ ପାଇଁ ସୁଇସାଇଡ୍ କରିଛି, ବଟ୍ ତାର ଯେଉଁ ସୁଇସାଇଡ୍ ନୋଟ୍ରେ ସେ ସ୍ପେସିଫିକଲି ଲେଖିନି କି ରାଗିଙ୍ଗ ହେଉଛି ବୋଲି। ରାଗିଙ୍ଗର ମାନେ କ'ଣ? ରାଗିଙ୍ଗ ମାନେ ହେଲା ଏକ, ଯେଉଁଟା ସମୂହରେ ସମସ୍ତଙ୍କୁ ହେଉଥିବ, ଯେଉଁଥିରେ ସମୂହରେ ସମସ୍ତଙ୍କୁ ହେଲେ ତାକୁ ରାଗିଙ୍ଗ କୁହାଯାଏ। ରାଗିଙ୍ଗ ହେଇନି, ଆମେ ତ ନିଜେ ଶିକାରୀ ନା। ମୁଁ ଫାଷ୍ଟ ଇୟର୍ ପଢ଼ୁଛି, ମୋ ସାଙ୍ଗମାନେ ଫାଷ୍ଟ ଇୟର୍ ପଢ଼ୁଛନ୍ତି, ଆମ କଲେଜ ସମସ୍ତେ ଫାଷ୍ଟ ଇୟର୍ ପଢ଼ୁଛନ୍ତି। ସେଇଟା ପର୍ସନାଲି ରାଗିଙ୍ଗ ହୁଏନି, ପର୍ସନାଲି ହାରାସମେଣ୍ଟ ହୁଏ ହେଲା। ତାପରେ ପର୍ସନାଲ ଟାର୍ଗେଟ୍ କରିକି ତାକୁ ଯଦି ହାରାସମେଣ୍ଟ କରୁଥିବେ ଦେନ୍ ସେ ଜିନିଷ ନା, ତ ଯଦି ଇନଭେଷ୍ଟିଗେସନ୍ ହେଇନି ଦେନ୍ ଆମେ କେମିତି କହିବା କି ରାଗିଙ୍ଗ ହେଉଥିଲା କଲେଜରେ? ଆମେ କହୁନୁ କି ଯାହା ବି ହେଇଥିବ, ଲାଇକ୍ ତାର ଡେଟ୍ ଯେଉଁଥିପାଇଁ ବି ହେଇଥିବ, ତା ରିଜିନ୍ଟା କ୍ଲିଅର୍ ହେବା ଦରକାର। ତ ସେଇଥିପାଇଁ ତାର ନ୍ୟାୟ ମିଳିବା ଦରକାର। ଆମେ ଆସୁଛୁ କି ଆମ କଲେଜ ଗେଟ୍ ବନ୍ଦ କରିକି ଆମର କଲେଜର ଇଜ୍ଜତ ମହ ତଳେ ପକେଇକି, ସେଇଥିପାଇଁ ଆମେ ଆସୁଛୁ। ରୁଚିକା ନ୍ୟାୟ ତ ଇନଭେଷ୍ଟିଗେସନ୍ ପରେ ମିଳିବ ନା। ତା ମାନେ ନୁହେଁ କି ରୁଚିକା ନ୍ୟାୟର ସହିତ ଆମ କଲେଜର ଗେଟ୍ ବନ୍ଦ କରିକି ଆମ କଲେଜର ଇଜ୍ଜତ ପକେଇଦେବେ, ଆମ କଲେଜ ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି ବୋଲି କହିଦେବେ। ଆମ ଗାର୍ଲସ ମାନଙ୍କର କ'ଣ କିଛି ଇଜ୍ଜତ ନାହିଁ? ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି? ହଁ, ଆମେ ତ କହୁଛୁ ନା ତାଙ୍କ ପାଇଁ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟର ମାନେ ନୁହେଁ କି ନ୍ୟାୟର ମାନେ ନୁହେଁ କି କଲେଜର ଗେଟ୍ ବନ୍ଦ କରି ଆଉ ସମସ୍ତଙ୍କ କ୍ୟାରିୟରଟା ବର୍ବାଦ କରିବେ। କଲେଜ ଗେଟ୍ ଆଗରେ ଯଦି ଚେୟାର ଯେଉଁ ଖଟ ପଡ଼ିବ, ଖଟ ଉପରେ ବସିବେ, ଦେନ୍ ତା ମାନେ କ'ଣ ପିଲା କ'ଣ ଖଟକୁ ଡେଇଁକି ଯିବେ? କଲେଜ ଆଗରେ ବସିଲେ ଗେଟ୍ଟା ତାଲା ପଡ଼ିବ ନା ପଡ଼ିବନି? ଆପଣଙ୍କ ଘର ଆଗରେ ହେଲାଣି ଭାଇ, ତିନି ଦିନ ହେଲାଣି ତମ ଗେଟ୍ ଖୋଲା ଗଲାଣି, ତିନି ଦିନ ହେଲାଣି ଗେଟ୍ ଖୋଲା ହେଇନି, ଶନିବାର ଠୁ ଖୋଲା ହେଲାଣି, ଆପଣ ଆସୁନଥିଲେ ବୋଧେ କଲେଜ? ଆସୁଥିଲୁ, ଆସୁନଥିଲୁ, ତିନି ଦିନ ହେଲାଣି ଖୋଲିଲେ, ଆଜି ବସୁନଥିଲେ ଆପଣ ଦେଖିନାହାନ୍ତି? କୋଉଠି ବସିଥିଲେ ଆପଣ? କୋଉଠି ଦେଖି ବସିନା ଦେଖିନ? ଯାଇକି ଦେଖନ୍ତୁ ଥରେ, ଦେଖୁଛୁ କୋଉଠି ବସିଥିଲେ? ସାଇଡ୍ରେ ବସିଥିଲେ, କିନ୍ତୁ ତିନି ଦିନ ହେଲାଣି ବସିଲାଣି। ପୋଲିସ ଯେତେବେଳେ ଉଠେଇଲା ଗତ ଶନିବାର ଠାରୁ, ପୋଲିସ ଯେତେବେଳେ ଉଠେଇଲା ଅଲରେଡି ସେମାନେ ଗେଟ୍ ଛାଡ଼ିକି ଗେଟ୍ର କଡ଼ରେ ବସିଥିଲେ, କିନ୍ତୁ ସେଠି ବସିକି କଲେଜର କ୍ଲାଇମେଟ୍ ତ ଖରାପ ହଉଥିଲା ନା? କ'ଣ ସେଟା କିଛି କହୁଥିଲେ? ତାଲା ପଡ଼ୁଥିଲା, ତାଲା ତିନି ଦିନ ପୂର୍ବରୁ ପଡ଼ୁଥିଲା। ଆମେ ଆଜି ଆସୁଛୁ, ଆଜି ସକାଳୁ ସକାଳୁ ସାର୍ ଶୁଣନ୍ତୁ, କ୍ଲାଇମେଟ୍ ଖରାପ ହେଲା କ'ଣ? ମୁଁ ଆପଣଙ୍କ କଥାରେ ବୁଝିପାରୁନି ମୁଁ କ'ଣ ପାଇଁ ଆସିଛି, କିନ୍ତୁ କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା, ଏଇଥିରେ କ'ଣ ଆମ ଗାର୍ଲସ ମାନେ ସେ ବି ସେଠି ପଡ଼ୁଥିଲେ ନା? ତ କିଏ ଯିଏ କହିଲେ ସେଇଟା କ'ଣ ସେ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲିକି? ଆମେ ଆସୁଛୁ କି ରୁଚିକାକୁ ନ୍ୟାୟ ମିଳୁ, ରୁଚିକାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ, କିନ୍ତୁ ହଁ ଲେଖା ହେଇଛି, ଆପଣ ଏଫ୍ଆଇଆର୍ ଦେଖନ୍ତୁ, ରୁଚିକାକୁ ନ୍ୟାୟ ମିଳୁ, କିନ୍ତୁ ଆମ କଲେଜକୁ ହେଉଛି ଦେଖନ୍ତୁ ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି ମେନ୍ ଜିନିଷ। ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ କରୁଛନ୍ତି? ଆମେ ଆମର ଆସିବାର ଥିଲା, ଆମେ ଆସିପାରୁନଥିଲୁ, ଆଜି ଆସୁଛୁ। ପ୍ରତିକ୍ରିୟା ହେଲା ଏହା କି ଆମ କଲେଜ ଏଗେନଷ୍ଟରେ ଯେଉଁ ସେମାନେ କହୁଛନ୍ତି କଲେଜରେ ଲାଗିଛି, ହଁ ଖୋଲା ହେଇଛି, ଶନିବାର ଯାଏଁ କଲେଜ ଆଗରେ ଆପଣ ବସିବେ, ଗେଟ୍ ଆମେ ବନ୍ଦ କରୁଥିଲୁ, ଆମର କର୍ତ୍ତୃପକ୍ଷ ବନ୍ଦ କରିଥିଲେ, କିନ୍ତୁ ହଁ କିନ୍ତୁ ଗୋଟେ ମ୍ୟାଟର ହେଲା ଏହା କି ସେମାନେ କହିବେନି କି ହେଉଛି ଆମ କଲେଜରେ ସିସିଟିଭି କ୍ୟାମେରା ଲାଗିଛି।